ନାଇଁ ନାଇଁ କାନ୍ଦନ୍ତୁନି କାନ୍ଦନ୍ତୁନି ଟିକେ ଶୁଣିବେ ଏଠି ମଜା ମାପୁଛି ରେ। ଖାଇଛନ୍ତି ନା ଖାଇନାହାନ୍ତି? ମୁଁ ଦେମି କିଛି ଖାଇବା ପାଇଁ ନେବେ? କେହି ନାହାନ୍ତି କି ପୁଅ ହରିକା କେହି ନାହାନ୍ତି କି? ଅନଉନାହାନ୍ତି ହଉ ଠିକ ଅଛି ମୁଁ କିଛି ଦଉଛି ଖାଇବା ପାଇଁ। ଦେହ ପା ଭଲ ଅଛି ତ? ଆପଣ ସେତିକି ଏଇଟା ମୋ ତରଫରୁ ଆପଣ ଦେଲେ ଖାଇବାକୁ ଫେରେ। ନାଇଁ ନାଇଁ କାନ୍ଦନ୍ତୁନି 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 ଆପଣଙ୍କ ପୁଅ ଭଳିଆ ମୁଁ ହେବି। ଆଜ୍ଞା ଲୁଚେଇକି ଯିବ ଦେଖିକି ଯିବେ ଆପଣ।